ମାମା ସେଠି କଣ ପାଇଁ ଲୁଚିଛ? ଏ ମୁଁ ଦେଖିଦେଲି। ୱାଓ କେତେ ସୁନ୍ଦର ଡ୍ରେସଟା ପିନ୍ଧି କୁଆଡେ ଯାଉଛ ମାମା? ପିକନିକ। ଆଚ୍ଛା କଣ ହାତଟା ପଛପଟୁ କାଇଁ କରିଛ? ଗୋଟେ ଜିନିଷ ଦେଖିବ? କଣ? ଆରେ ରେ ରେ କୁନି ବ୍ୟାଗ ଏଟା କାହା ପାଇଁ ତମର? ନାଇଁ କୁନି ତାଳିଣୀ ପାଇଁ। ଓ ଗଡ କୁନି ତାରିଣୀ ପାଇଁ ମାମା? ହଁ ହ୍ୟାପି ନ୍ୟୁ ଇୟର କୁନି ତାଳିଣୀ। ଆଚ୍ଛା ଏଟା ହାପି ନ୍ୟୁ ଇୟର ଗିଫ୍ଟ ଦବ ତମେ ତାକୁ? ହଁ ତା ବର୍ଥଡେ ଦିନ ମୁଁ ଦେଇ ନଥିଲି ଯୋଉ ନା ଆମେ କାଲକାଟା ଗଲେ ତା ପାଇଁ ମୁଁ ଚଏସ୍ କରିକି ଆଣିଛି। ୱାଓ ଆରେ ୱାହ ଦେଖି ଆ ଦେଖି ଭିତରେ କଣ ଅଛି ଦେଖିବ? ଦେଖିଲା ମୁଁ ତା ପାଇଁ କଣ ଗୋଟେ ରଖିଛି ସିଏ ମତେ ଏତେ ସାରା ଖାଇବା ଟେଡି ବିୟର। ୱାଓ ମସ୍ତ ହେଇଛି ଏଇଟା ପୁରା ଆମ କୁନି ତାରିଣୀ ପାଇଁ ବେଷ୍ଟ ଅଛି ନା? ତମେ ଏଇଟା ଯୋଉନ ଶୁଟିଂ କୁ ଯିବା କୁନି ତାର ଗିଫ୍ଟ କରିଦବ। थैंक यू ମାମା मम्मी। ଦେଇଛି। ओके थैंक यू। ୱେଲକମ୍। ठीक है।